ବୟସ 90ରୁ ଉର୍ଦ୍ଧ, ଚାଲିବା ପାଇଁ ବଳ ବି ନାହିଁ, ବଙ୍କୁଲି ବାଡ଼ି ହିଁ ଭରସା। ଏପରିକି ପୋଲିସ ଷ୍ଟେସନ କେଉଁଠି ତାହା ମଧ୍ୟ ଜାଣିନାହାନ୍ତି ସେ। କିନ୍ତୁ ଏହି ବୟସରେ ବି ହାତରେ ବାଡ଼ି ଧରି ନଈ ନଈ ହୋଇ ପଚାରି ପଚାରି ସଦର ଥାନାରେ ପହଞ୍ଚିଛନ୍ତି ଏହି ବୃଦ୍ଧା। ଆଉ ଗୋଟିଏ ଜିଦ୍, ମୁଁ ଥାନାକୁ ଯିବି, ବଡ଼ବାବୁଙ୍କୁ ରିପୋର୍ଟ ଦେବି, ସେ ମୋତେ ଆଶ୍ରମରେ ଛାଡ଼ିଦେବେ। ଦେଖନ୍ତୁ ଏହି ବୃଦ୍ଧା ମହିଳା କେମିତି ଥାନାକୁ ଯାଉଛନ୍ତି। ତାଙ୍କର କଥାକୁ ଯିଏ ମଧ୍ୟ ଶୁଣିବ ସିଏ ଆଶ୍ଚର୍ଯ୍ୟ ହୋଇଯିବ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ସହରରେ। ଆଉ ଏହି ବୃଦ୍ଧା ଜଣକ ହେଲେ ଈଶାଣୀ ଗାଁର ତିଳକାଞ୍ଚନ ଦାସ। ସେ ନିରାଶ୍ରୟ ନୁହନ୍ତି, ତାଙ୍କର ସମସ୍ତେ ଅଛନ୍ତି, କିନ୍ତୁ ତଥାପି ତାଙ୍କ ପାଖରେ ଆଜି କେହି ନାହାନ୍ତି। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଥାଇ ବି ସେ ଏବେ ବେସାହାରା। ପିଲାମାନେ ଥାଇ ସୁଦ୍ଧା ତାଙ୍କୁ ରାସ୍ତା କଡ଼ରେ ଛାଡ଼ି ଦେଇଛନ୍ତି। ତେବେ ଉପାୟ ଶୂନ୍ୟ ହୋଇ ନ୍ୟାୟ ପାଇଁ ଏହି ପରିଣତ ବୟସରେ ବି ଥାନାକୁ ଧାଇଁ ଆସିଛନ୍ତି ବୃଦ୍ଧା। ଏ ନେଇ ସେ କ'ଣ କ'ଣ କହୁଛନ୍ତି ଶୁଣନ୍ତୁ। ପୁଅ ବୋହୂ ଝିଅ ପୁଅ ଟଙ୍କା ଲକ୍ଷେ ଟଙ୍କା ନେଇନେଲା, ନେଇ ନେଇକିରି ପାଞ୍ଚ ଭାଗ ଚାରି ଭାଗ କରିଦେଲା, କରିଦେଇକିରି ଆଉ ପୁଅ ରଖିଲାନି। ପୁଅ ରଖିଥିଲା ମାସେ ମାସେ ରଖିଥିଲା, ମୋ କଥା ଆଉ ବୁଝିଲାନି, ବାନ୍ତି ଛାନ୍ତି କନି, ଉତ୍ତପତ୍ର କିଛି ଆଣିକି ଦେଲାନି, ନଦେବାର ଝିଅ କତିକି ଆଇନି, ଝିଅ କତିକି ଆଇବାର ଝିଅ ଦେଲା, ଉତ୍ତପତ୍ର ଦେଇକି ଭଲ କଲା, ଭଲ କଲା କରିକିରି ଆଉ ମିଟିଂ କନି ଗାଁର, ଗାଁର ମିଟିଂ କନି ଯେତେବେଳେ ନାତି କହିଲା କି କହିଲା ଆମର ଘର ନାହିଁ, ସେ ଉଚା ରହୁ ଝିଅ କତିର ମୁଁ ଘର କନେ ରଖିମି। ମୁଁ ଯେତେବେଳେ ଘର କଲା ବୋଉକୁ କହିନି ରହିବା କଥା, କହିଲା ମୋ ସୁନାପୁର ତତେ ସୁନା କରିମି ନା ଆଣିକି, ଆଉ ରଖିଲା ନାହିଁ। କଥାରେ ଅଛି ଘରେ ପୁଅ ଝିଅ ଥିଲେ ବୃଦ୍ଧା ବୟସରେ ବାପା ମାଆଙ୍କ ସାହାରା ହୁଅନ୍ତି, କିନ୍ତୁ ଏଠି କିଛି ସମ୍ପୂର୍ଣ୍ଣ ଅଲଗା। ତାଙ୍କ ପୁଅ ଝିଅ ତାଙ୍କ ପାଖରେ ଥିବା 1,00,000 ଟଙ୍କାକୁ ଭାଗ କରିନେଇ ତାଙ୍କୁ ଛାଡ଼ି ଦେଇଛନ୍ତି ରାସ୍ତା କଡ଼କୁ। ତେଣୁ ବୃଦ୍ଧା ଜଣକ କୌଣସି ଉପାୟ ନ ପାଇ ଧାଇଁ ଆସିଛନ୍ତି ଥାନାକୁ ନ୍ୟାୟ ପାଇଁ। ତେବେ ଏଭଳି ଏକ ଘଟଣା ହୁଏତ ଆପଣମାନେ ପ୍ରଥମ ଥର ପାଇଁ ଦେଖିଥିବେ ଏବଂ ଶୁଣିବେ। ଏଭଳି 90 ବର୍ଷର ବୃଦ୍ଧାଙ୍କୁ ଏବେ ନ୍ୟାୟ ମିଳୁଛି କି ନାହିଁ ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।